ଲମ୍ତାପୁଟରେ ପୁଣି ଗଞ୍ଜେଇ ଜବତ। ଲଗାତାର ଭାବେ ଚଳିତ ମାସରେ ଏହି ଜବତ ଗଞ୍ଜେଇ ସହ ତୃତୀୟ ଘଟଣା। ଲମ୍ତାପୁଟ ଓ ମାଛକୁଣ୍ଡ ପୁଲିସ ଦ୍ୱାରା ପେଟ୍ରୋଲିଂ ସମୟରେ ଲମ୍ତାପୁଟ ନିକଟ ସଗର ଗ୍ରାମ ନିକଟରେ ଲମ୍ତାପୁଟ ସୀମାନ୍ତ ଜଲାପୁଟାରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ସମୟରେ ସନ୍ଦେହ କରି ପୁଲିସ ଗାଡ଼ି ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣ ଗଞ୍ଜି ଥିବାର ଜଣାପଡ଼ିଛି, ଯାହାର ମୂଲ୍ୟ 2,00,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୁଲିସ କହିଛି। ଗଞ୍ଜେଇ ସହ ଦୁଇ ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଇଛି ବୋଲି ପୁଲିସ ପ୍ରକାଶ କରିଛି। ଜବତ ଗଞ୍ଜେଇ ଜଲାପୁଟ ଅଞ୍ଚଳରୁ ରାଜସ୍ଥାନକୁ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଲମ୍ତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।